ତମେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଗତ 12 ତାରିଖ ଦିନ ଗଞ୍ଜାମର ଆରାଧ୍ୟ ଦେବୀ ମା' ତାରାତାରିଣୀଙ୍କର ପୀଠକୁ ଆସି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ବ୍ଲକ, ଛତ୍ରପୁର ବ୍ଲକ ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ନିମନ୍ତେ ଏକ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଦେଇଛନ୍ତି। ସେହି କ୍ରମରେ ତାଙ୍କ ଦ୍ୱାରା ସ୍ଥାପିତ ଉନ୍ମୋଚନ ଫଳକକୁ ଆଜି ଆମେ ଆଣି ଏହି ପ୍ରକଳ୍ପ ସ୍ଥାନରେ ସ୍ଥାନିତ କରୁଛୁ। ଏହି ପ୍ରକଳ୍ପ 250 କୋଟି ଟଙ୍କା ବ୍ୟୟବରାଦରେ କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ଆମର ଛତ୍ରପୁର ବ୍ଲକର 18 ଗୋଟି ପଞ୍ଚାୟତ, ଗଞ୍ଜାମ ବ୍ଲକର ନଦୀର ଡାହାଣ ପାର୍ଶ୍ୱରେ ଥିବା 2 ଗୋଟି ପଞ୍ଚାୟତ ରାଜପୁର କରପଡ଼ା ସମେତ ରଙ୍ଗେଇଲୁଣ୍ଡା ବ୍ଲକର 31 ଗୋଟି ପଞ୍ଚାୟତବାସୀ ଏଥିରେ ଉପକୃତ ହେବେ। ତେଣୁ କଂସାରିଗଣ୍ଡରୁ ଋଷିକୁଲ୍ୟାରୁ ସିଧାସଳଖ ଭାବରେ ବିଶୁଦ୍ଧ ପାନୀୟ ଜଳ ଆମ ଛତ୍ରପୁର ବ୍ଲକର 18 ଗୋଟି ପଞ୍ଚାୟତକୁ, ଗଞ୍ଜାମ ବ୍ଲକର 2 ଗୋଟି ପଞ୍ଚାୟତକୁ ଯୋଗାଣ କରାଯିବ। ପ୍ରତ୍ୟେକ ପରିବାର ଏହି ଯୋଜନା ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଅଞ୍ଚଳବାସୀଙ୍କର ସହଯୋଗରେ ନିଶ୍ଚିତ ଭାବରେ କାମ ଦ୍ରୁତଗତିରେ ଆଜିଠାରୁ ଆଗେଇ ଚାଲିବ ଏବଂ ପୁନର୍ବାର ଆମେ ଏଭଳି ଏକ ବଡ଼ ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ ଆମର ଛତ୍ରପୁର ବ୍ଲକ ପାଇଁ କାର୍ଯ୍ୟକାରୀ କରିଥିବାରୁ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅଞ୍ଚଳବାସୀଙ୍କ ତରଫରୁ ଜଣାଉଛି। ଯିଏ ଆଜି ଛତ୍ରପୁର ବ୍ଲକର 18 ଗୋଟି ପଞ୍ଚାୟତର ପ୍ରତ୍ୟେକ ଘରକୁ ଟେପ୍ ମାଧ୍ୟମରେ ଋଷିକୁଲ୍ୟାରୁ ବିଶୁଦ୍ଧ ଜଳ ଘରେ ଘରେ ପହଞ୍ଚିବ, ଯାହାଫଳରେ ଯେଉଁ ପାନୀୟ ଜଳର ସମସ୍ୟା ରହିଥିଲା, ଯେଉଁ ଜନସାଧାରଣଙ୍କର ଯେଉଁ ଡିମାଣ୍ଡ ରହିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫୁଲଫିଲ୍ କରିଛନ୍ତି। ଏହି ପ୍ରକଳ୍ପ 250 କୋଟି ଟଙ୍କାର ପ୍ରକଳ୍ପ, ଏଥିରେ ବିଶେଷ କରି ଆମର ଯେଉଁ ଉପକୂଳ ବ୍ଲକ ଅଛି ରଙ୍ଗେଇଲୁଣ୍ଡା, ଗଞ୍ଜାମ, ଛତ୍ରପୁରରେ ଅଧିକାଂଶ ସମୟ ପାଣି ଗୁଡ଼ିକ ସାଲାଇନ୍ ହୋଇଯାଏ ଏବଂ କେତେକ ସୋର୍ସ ମଧ୍ୟ ଭଲ ନଥାଏ, ସେଥିପାଇଁ ଏଇଟା ଆମର ଋଷିକୁଲ୍ୟା ରିଭର୍ରୁ କରାଯାଇଛି। ସର୍ଫେସ୍ ସୋର୍ସକୁ ନେଇକରି ଆମର 250 କୋଟି ଟଙ୍କା ପ୍ରକଳ୍ପ, ଏଇଟା ରଙ୍ଗେଇଲୁଣ୍ଡାର 31ଟି ପଞ୍ଚାୟତ, ଆମର ଛତ୍ରପୁରର 18ଟି ପଞ୍ଚାୟତ ଏବଂ ଗଞ୍ଜାମ ବ୍ଲକର ଏଇପଟ ସାଇଡ଼୍ରୁ 2ଟା ପଞ୍ଚାୟତ ଅଛି। ଏହି ପଞ୍ଚାୟତର ପ୍ରତ୍ୟେକ ଘରକୁ ପାଇପ୍ ସପ୍ଲାଏ, ପ୍ରତ୍ୟେକ ଘରକୁ ଟ୍ୟାପ୍ ଦିଆଯିବ ଏବଂ ଏହି କାମ ପାଇଁ ଅଲରେଡ଼ି ଆମର ଟେଣ୍ଡର ପ୍ରକ୍ରିୟା ସରି ଏଗ୍ରିମେଣ୍ଟ ହୋଇଯାଇଛି, ଓଡ଼ିଶା ସରକାରଙ୍କ ତରଫରୁ ସାଙ୍କ୍ସନ୍ ମଧ୍ୟ ଆସିଯାଇଛି 250 କୋଟି ଟଙ୍କାର ଏବଂ ଇମିଡ଼ିଏଟଲି କାମ ଆରମ୍ଭ ହୋଇଗଲାଣି, ପାଇପ୍ ଆସିଗଲାଣି। ଏହା ଆମର 2 ବର୍ଷ ରଖାଯାଇଛି ଅବଧି, 2 ବର୍ଷ ଭିତରେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ଘରୁ ପାଇପ୍ ଦେଇପାରିବୁ।